ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ରଜ ସଂକ୍ରାନ୍ତି ସ୍ପେଶାଲ ଆମ୍ବ ଲସି କରି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଆମ୍ବ ଲସି କରିବା ପାଇଁ ମୁଁ ଏଠି 2ଟା ଆମ୍ବକୁ, ମିଡ଼ିୟମ୍ ସାଇଜ୍ ଆମ୍ବକୁ, ତାକୁ ଭଲ ଏଇଭଳି ଭାବେ କାଟି ଦେଇଛି। କାଟିକିରି ଗୋଟେ ଗ୍ରାଇଣ୍ଡର ଗିନାରେ ଦେଇ ଦେଉଛି। ଦେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଦେଇ ଦେଉଛି ଅଳ୍ପ ଦହି, ବସା ଦହି, ଏକଦମ ଫ୍ରେଶ୍ ଦହି ନେବେ। ଆମ୍ବ ବହୁତ ମିଠା ଆମ୍ବ ନେବେ। ତାପରେ ଦେଇଦେବା ଆମେ ଚିନି। ଚିନି ଦେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି କଟା ନଡ଼ିଆ, ମାନେ ନଡ଼ିଆ ପାତି ଦେଇଦେଉଛି। ତାପରେ ଏବେ ମୁଁ ଦେଇଦେଉଛି ଗୁଜୁରାତି ମଞ୍ଜିକୁ। ଦେଇ ସାରିକିରି ଏଠି ମୁଁ 2ଟା ନେଇଛି ରସଗୋଲା, ତାକୁ ଭଲକିରି ଏଇଭଳି ଭାବେ ଆମେ ତା ଦେହରେ ଦେଇଦେବା। ଦେଇ ସାରିକିରି ତାକୁ ଭଲକିରି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ଲସିରେ ଆପଣ ରସଗୋଲା ବା ଛେନା ଗଜା ଯେକୌଣସି ଜିନିଷ ନେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ଦେଖନ୍ତୁ, ଏବେ ଆମର ଆମ୍ବକୁ ଏଇଭଳି ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏବେ ଆମେ ସେଥିରେ ଆଇସ୍ ପାଣି ଦେଇଦେବା, ମାନେ ଏକଦମ ଫ୍ରିଜ୍ ପାଣି ଦେବା ତା ଦେହରେ, ଥଣ୍ଡା ଥଣ୍ଡା ଲାଗିବ। ଦେଇକିରି ତାପରେ ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଆଉ ଗୋଟେ ଥର ତାକୁ ଆମେ ମାନେ ଜଷ୍ଟ ଟିକିଏ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା, ସବୁ ମିଶିଯିବ ଯେମିତି ଭଲକିରି। ତାପରେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ରଖିଦେଲି। ମୋତେ ଏଇଭଳି ବହଳ ଦରକାର। ତ ଆପଣଙ୍କୁ ଯଦି ଆହୁରି ଟିକେ ପତଳା କରିବାର ଅଛି, ତାହେଲେ ଆଉ ଟିକେ ପାଣି ଦେବେ। ତାପରେ ଏବେ ଆମେ ଗ୍ଲାସ୍ରେ ତାକୁ ଅଜାଡ଼ି ଦେବା। ଅଜାଡ଼ି ସାରିକିରି ତାପରେ ଏ ଲସିଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପିଇବା ପାଇଁ। ଆପଣ ଆକୁ ଘରେ ବନ୍ଧୁଗଣ ନିଶ୍ଚୟ ତିଆରି କରିବେ। ତାପରେ ମୁଁ ଦେଇଦେଉଛି ସେଥିରେ ଆଇସ୍। ଆଇସ୍ ଦେଇ ସାରିକିରି ଉପରେ ମୁଁ ଆଉ ଟିକେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ବହଳ ହେଇଛି ଆମର ଆମ୍ବ ଲସିଟି। ତାପରେ ଏବେ ମୁଁ ତା ଉପରେ ସଜେଇବା ପାଇଁ ଦେଇଦେଉଛି ନଡ଼ିଆ ପାତି। ନଡ଼ିଆ ପାତି ଦେଇ ସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ଛୋଟ ଛୋଟ ଖଣ୍ଡ କାଜୁ। ତାପରେ କାଜୁ ଦେଇ ସାରିକିରି ତାପରେ ଆଉ ଯେଉଁ ରସଗୋଲା ମୁଁ ରଖିଥିଲି, ତାକୁ ମୁଁ ଏକଦମ ଗୁଣ୍ଡ କରିଦେଇଛି, ତାକୁ ଦେଇଦେଉଛି। ତାପରେ ରେଡ଼ି ହେଇଗଲା ଆମର ଆମ୍ବ ଲସି। ରହୁଛି, ଧନ୍ୟବାଦ।